हेलो सांगो माने तो एठी हमर हेछि पूरा पूरी मंदिर रथ स्टाइल ल ता तळे गणेश को मूर्ति लॉरी क्लब आज पूरा कथा है हेब कि नहीं वीडियो भितर किसी जाना ना तो ये एक्चुअली बालेश्वर सबुठ बड़ हुए तापर नेक्स्ट होटी कन्वेंट स्कूल पाखर से पूरा लाइन वाइज पूरा यही कोड़े तीस ठाकुर तो ये नेक्स्ट से जीवा तो एक्चुअली से ठाकुर को देखा टाइम भितर को पशिया टाइम से कथबार्ता हवा इम्पसिबल लोक पूरा बहुत बहुत जाम से मु बाइक को आसला परे जहाँ कथबार्ता करपण मान सागर ट्राए करुच्छी कि गोटे इनफर्मेसन देवाई पूरा गरम अवस्था खराब लकी को देख सी भी मरीगला आई समय भितर मर जीव गरम भाई प्रभु संसार रो मुक्ति मिल गला जरो से नागला भाई की भिड़ अलग लेवल रो भिड़ Thank you.
ଓହ ଯା ଆଉ ଟିକେ ଫାଙ୍କା ରାସ୍ତାକୁ ବାହାରିଲେ ବହୁତ କଷ୍ଟ ମଷ୍ଟରେ ଓହୋ ମାଇନସ୍ର ମାଇଲେଜ୍ ଦେଖେଇଲାଣି ମାଇନସ୍ ଦୁଇ ମାଇନସ୍ ତିନି କି ଜାମ୍ ଭାଇ ପୁରା ଅଲଗା ପ୍ରକାର ଜାମ୍ ମୋ ଗୁଡ଼ ପାଦ ମାଦ ଚାପିଦେଲେ ସୁଆ ଲୁକ ଗୁଡ଼ାକ ସ୍ୟାଣ୍ଡେଲ୍ଟା ପିନ୍ଧିଥିଲି ବୋଲି ଆକ୍ଚୁଆଲି ତା ତଳେ ମୋ ପାଦଟା ରହିଥିଲା ମୁଁ କାଢ଼ି ଆଣିଲି ମାନେ ପୁରା ଚେପା କରିଦେଇଥିଲା ମୋ ପାଦଟାକୁ ତ ଏବେ ଆମେ ଆଇ ଟି ଆଇ ଛକ ପାଖାପାଖି ପହଞ୍ଚିଗଲେ ହେଇଛି ଏଇଠି ଗୋଟେ ହେଇଛି ବୋଧେ ତା ରାଇଟ୍ ସାଇଡ଼୍ରେ ତ ଆଜି ପାଇଁ ଏତିକ ଜାଗା ବୁଲିବା ହେଲା ଆଉ ବୁଲି ହେବନି ଅବସ୍ଥା ଖରାପ ସାଢ଼େ ଆଠଟା ହେଇଗଲାଣି ଦୁଇ ତିନିଟା ଜାଗାରେ ପୁରା ଆକ୍ସିଡେଣ୍ଟ ହେଇତେ ହେଇତେ ବଞ୍ଚିଲେ ଆଉ ଇଚ୍ଛା ବି ନାହିଁ ବୁଲିବା ପାଇଁ ଏବେ ଯିବା ଘରକୁ ତ ଏଇ ଥିଲା ଆମ ବାଲେଶ୍ୱର ଟାଉନ୍ ଆଉ ଯେତିକ ଯାହା ପାରିଲେ ଇନଫର୍ମେସନ୍ ଦେବାକୁ ଟ୍ରାଏ କଲି ବେଶୀ ତ ଇନଫର୍ମେସନ୍ ଦେଇ ହେବନି ବୁଲିବା ଭିତରେ ଆପଣ ତ ଜାଣିଛନ୍ତି କେମିତିକା ଭିଡ଼ିଓ ବି ହେଇଥିଲା ଭିଡ଼ିଓରେ ଦେଖିସାରିଥିବେନି ତ ଭିଡ଼ିଓ ଯଦି ଆପଣ ଏନ୍ଜୟ କଲେ ତାହେଲେ ଲାଇକ୍ଟେ ଗୋଟେ କରିଦେବେ ଆଉ କମେଣ୍ଟରେ କହିବେ କି କେମିତିଆ କ'ଣ ଲାଗିଲା ଭିଡ଼ିଓଟା ଆଉ ଆମ ତ ବାଲେଶ୍ୱର ଲୋକ ତ ପ୍ରାୟତଃ ସବୁ ଦେଖିସାରିଥିବେନି ସେ ଠାକୁର ଆଉ ବାଲେଶ୍ୱର ବାହାରୁ ବି ଯିଏ ବି ଧର ଦେଖିଲେ ଆପଣମାନେ ଜଣେଇବେ କମେଣ୍ଟ କରିକି କେମିତିକା ଲାଗିଲା ଭିଡ଼ିଓ ତ ପୁଣି ଦେଖା ହେବ ଷ୍ଟିଲ୍ ଦେନ୍ ଟେକ୍ କେୟାର୍ ବାଏ ବାଏ ଏଣ୍ଡ ଜୟ ଜଗନ୍ନାଥ।